ଆଜି ମନକୁ ଦୁଇଟା ପାରା ଆସିଛନ୍ତି, ମୁଁ ତାଙ୍କୁ ଦେଇଥିଲି ଚାଉଳ ଖାଇବା ପାଇଁ, ସେ ଖାଉଛନ୍ତି ବିନା ଭୟରେ। ଆଉ ଆଜି ମୁଁ କ'ଣ କ'ଣ ବନେଇଛି ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ମୁହଁରେ ଟିକିଏ ସ୍ୱେଲିଂ ବି ଆସିଯାଇଛି, କାହିଁକିନା ମୋର ବୋଧେ ଥାଇରଏଡ଼ ଆଉ ଥଣ୍ଡା ପାଇଁ ମୋତେ ଏସି ଏବେ ଯେଉଁ ଷ୍ଟାର୍ଟ ହେଉଛି ସେଥିପାଇଁ ମୋତେ ଟିକିଏ ସ୍ୱେଲିଂ ରହୁଛି। ଆଉ ମୁଁ ଆଜି ବନେଇବି ଆଖୁ ରସ, ବିନା ଆଖୁରେ କେମିତି ଆଖୁ ରସ ବନଉଛି ଆସନ୍ତୁ ଦେଖିବା, ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ହେଉଛି ନା ନାହିଁ। ଲେଟ୍ସ ଗେଟ୍ ଷ୍ଟାର୍ଟେଡ଼। ଭଜା ହେଇଗଲାଣି, ଆଉ ଏଠୁ ତ୍ରିଶୁର ଖିଚୁଡ଼ି, ଛୁଇଁ ଆଳୁ ବାଇଗଣ ତରକାରୀ, ସବୁ କପଡ଼ା ଶୁଖା ହେଇଛି, ଖରା ହେଉଛି ବହୁତ। ଆଉ ଆମର ଏଠି ପୋଦିନା ଲାଗିଛି, ଏଠି ପୋଦିନା ମୁଁ ନେବି ଏବେ। ପୋଦିନା ଆଉ ଗୁଡ଼ରେ କେମିତି ଆଖୁ ରସ ବନାଉ ଯଦି ଟ୍ରାଏ କରିବା, ଦେଖିବା ସତ ନା ମିଛ। ଏଠି ମୁଁ ପୋଦିନା ନେଇଗଲି, ଚାଲନ୍ତୁ ବନେଇବା ଆଖୁ ରସ। ଏଠି ହେଲା ପୋଦିନା, ମୁଁ ଅଳ୍ପ ଗୁଡ଼ ନେଇଛି କାହିଁକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ଏଠି ହେଇଛି କଳା ଲୁଣ, ଆଉ ମୁଁ ପରେ ଟିକିଏ ସେଥିରେ ଦେବି ଜଲଜିରା, ଆଉ ଟିକିଏ ଲେମ୍ବୁ ଦେବା, ଆଉ ଏଠି ହାଫ୍ ଲେମନ୍ ଦେବି, ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଫାର୍ଷ୍ଟ ଗୋଟେ କପ୍ ପାଣି ଦେଇଦେବା, ତା'ପରେ ଗୁଡ଼ଟା ଦେଇଦେବା, ମିଣ୍ଟ ଲିପ୍ସ ଦେଇଦେବା, ଏଠି ଯେଉଁ ବ୍ଲାକ୍ ସଲ୍ଟ ଅଛି ସେଇଟା ବି ଦେଇଦେବା, ଆଉ ଲେମ୍ବୁଟାକୁ ବି ଚିପୁଡ଼ି ଦେବା, ଦେଖିବା ଆଜି ଆଖୁ ରସ ହେଉଛି କି ଆଉ କେଉଁ ରସ ହେଉଛି ଏଇଟା। ଆଉ ଏଇଠି ଗୋଟେ ଜଲଜିରା ଦେଇଦେବା, ଏଇଟା କ'ଣ ଜଲଜିରା, ଏଠି ଅଳ୍ପ ଟିକେ ଜଲଜିରା ଦେଇଦେବା, ଏବେ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଗ୍ଲାସ୍ରେ ଆକୁ ସର୍ଭ କରିବା, ଏଠି କେମିତି ସଜେଇଦେବା ଲେମ୍ବୁରେ, ଆଉ ଟିକେ ଏଥିରେ ନାଇଁ ଆକୁଳସରେ ପିଇକି ଦେଖିବା କେମିତି ଲାଗୁଛି। ଟିକିଏ ଜଲଜିରା ପକେଇଦେବା ଟେଷ୍ଟ ପାଇଁ, ସଜେଇଦେଲି ଦେଖିବା ପିଇକି ଦେଖିବା କେମିତି ଲାଗୁଛି। ତ୍ରିଶୁର ଖାଇବା ଟାଇମ୍ ହେଇଗଲାଣି, ଆମେ ଏବେ ଯାଉଛୁ ବାସନ୍ତୀ ପୂଜା ବୁଲି, ଚାଲନ୍ତୁ ଆପଣମାନେ ବି ଆମ ସହିତ ଯିବେ। ବାସନ୍ତୀ ପୂଜା ସବୁ କିଏ କିଏ ବୁଲି ଯାଇଛ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଜି ମଙ୍ଗଳବାର ଥିବାରୁ ଟିକିଏ ହନୁମାନ ମନ୍ଦିର, କୋଇଲନଗର ହନୁମାନ ମନ୍ଦିର ଆମେ ଟିକିଏ ଯାଇଥିଲୁ। ପ୍ରଥମେ ହନୁମାନ ମନ୍ଦିର ଗଲୁ, ତା'ପରେ ଆମେ ପୂଜା ବୁଲି ଗଲୁ। ଆଉ ହନୁମାନ ମନ୍ଦିରର କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଆଉ ହନୁମାନ ତ ମୋର ଫେଭରେଟ୍, ମୁଁ ହନୁମାନଙ୍କୁ ବହୁତ ମାନେ। ଦେଖନ୍ତୁ ମୁଁ ବୁଲେଇକି ଦେଖାଉଛି ହନୁମାନ ମନ୍ଦିର। ବାବା କ'ଣ କରୁଛୁ? ଶିଶୁକୁ ଏଠି ଜମ୍ପିଂ ଜ୍ୟାକ୍ରେ ଡେଇଁବା ପାଇଁ ପଳେଇ ଆସିଲା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଯାଇଥିଲା, ଯଦି ତା ଦିଦି ଯାଇଥାନ୍ତା ତାହେଲେ ଡେଇଁଥାନ୍ତା, ଏବେ ସେ କାର୍ରେ ବସୁଛି। କେତେ ପ୍ରକାର ନୂଆ ନୂଆ ଦୋଳି ଲାଗିଛି, ଆଉ ଚକ୍ରିରେ କେଉଁମାନେ ସବୁ କ'ଣ କ'ଣ ସେଇଟା ରାମଦୋଳି ସେଥିରେ ସବୁ କିଏ କିଏ ପସନ୍ଦ କରନ୍ତି ମୋତେ କମେଣ୍ଟ କରି କହିବେ। ମୋତେ ତ ଜମା ଭଲ ଲାଗେନି, ଡର ଲାଗେ, ମୁଁ କୌଣସି ଦୋଳିରେ ବସେନି, ନା ଚକ୍ରି ନା ଡିସ୍କୋ ନା କିଛି ବି।
आउ आज प्रथम थर मोटे नुआ दोली देखी छी आपन देखिए म आपन देखि दे छी जियो सेतरे बसथिला मते तो देखि डर लागथला ताको केमती लागथला एटा देखंतु केमती पूरा पूरा राउंड हे कि बुल्ली हो छी पूरा आ जो माने शीर्षासन करथे से माने हे दोली रे बसि पारे देखंतु केमता हे छी दोलीटा आ जो मानक पसंद निश्चित बसंतु किंतु मते तो जम्मा पसंद न मते बहुत डर लागले एथिरे बसिया पे କେମିତି ଅଛନ୍ତି ଆପଣମାନେ ମୁଁ ତ ଭଲ ଅଛି କିନ୍ତୁ ମୋ ଅଣ୍ଟାଟା ଜମା ବି ଭଲ ହେଉନି ସେମିତି ପେନ୍ ରହୁଛି ଠିଆ ହେଇଗଲେ ପେନ୍ ହେଉଛି ଆଉ ଅଧିକା ସମୟ ମାନେ ମୁଁ ଚଲାଚଲି କଲେ ପେନ୍ ହେଉଛି ତ ଯାଇଥିଲି ମୋ ଅଣ୍ଟା ପେନ୍ ପୁରା ସିଭିୟର ବଢ଼ିଯାଇଛି ଯାଉଛି ଏବେ ଟାଇମ୍ ହେଲାଣି 10:30 ଖାଇବା ଲେଟ୍ ହେଇଗଲାଣି ତାକୁ ଯାଉଛି ଖୁଆଇବି ତାପରେ ମୁଁ ଖାଇକି ମୁଁ ମୋର ମେଡ଼ିସିନ୍ ଖାଇବି ଅଣ୍ଟାଟା କ'ଣ ହେଇଛି କି ନା ଭଲ ହେବ କି ନାହିଁ କେଜାଣି ଭଗବାନଙ୍କୁ ଜଣା ସେଥିପାଇଁ ମୁଁ ମୋର ଏକ୍ସରସାଇଜ୍ ବି କରିପାରୁନି କାରଣ ଡରୁଛି ମନା କରୁଛନ୍ତି କିଛି କରିବା ପାଇଁ ଆଉ ମୋତେ ଏକ୍ସରସାଇଜ୍ ନ କଲେ ମୋତେ ଭଲ ଲାଗେନି ଦେଖିବା କ'ଣ ହେଉଛି ଆଉ ଇଗ୍ନୋର କରନ୍ତୁ କାରଣ ଏବେ ସଜଡ଼ା ସଜଡ଼ି ଠିକ୍ ଭାବେ ହେଇନି କାରଣ ମୁଁ ଅଣ୍ଟା ଯେହେତୁ ଭଲ ନାହିଁ କାରଣ ସବୁ ଆମର ଦିବାନ ଭିତରେ କିଛିଟା ଜିନିଷ ପଶିବାର ଅଛି ସେଗୁଡ଼ା ସବୁ ପଶିବ ମୁଁ ଏବେ ଚେଞ୍ଜ କରୁଛି ଆଉ ଯେଉଁ ବାସନ୍ତୀ ପୂଜା ଯାଇଥିଲି ଯାହା ଯାହା ପୂଜାରେ କଲି କିମ୍ବା ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ରହୁଛି ଧନ୍ୟବାଦ।